ଦିଲ୍ଲୀ ଯାଉଛନ୍ତି, ଯଦି କେଉଁ ସର୍ବୋଚ୍ଚ ନେତା ଦେଖା କରି ସେ ତାଙ୍କ ମତ ରଖିବେ। ନିଜର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ଆମର ପ୍ରିୟ ନେତା, ମାନ୍ୟବର ବିରୋଧୀ ଦଳ ନେତା, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି। ରାଜ୍ୟର ସ୍ୱାର୍ଥ ସମ୍ପର୍କେ ସେ କୋଇଲା ଖଣି ରୟାଲ୍ଟି ହଉ ବା ଆପଣଙ୍କର ଯେଉଁ ପାଠ୍ୟପୁସ୍ତକରେ ଯେଉଁ ଅସଙ୍ଗତି ସବୁ ହେଇଛି, ରାଜ୍ୟ ସରକାରଙ୍କ ଯେଉଁ ପ୍ରକାର ତ୍ରୁଟି ହେଇଛି, ଗୋଟିଏ ଜାତିର ଭବିଷ୍ୟତ ଦୃଷ୍ଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି ଆହୁରି ଅନେକ ପ୍ରସଙ୍ଗ ମଧ୍ୟ କାଲି ସଂସଦୀୟ ଦଳ ବୈଠକରେ ମଧ୍ୟ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆମର ଯେଉଁମାନେ ସାଂସଦ ଅଛନ୍ତି ରାଜ୍ୟସଭାରେ, ସେ ପ୍ରସଙ୍ଗ ତ ନିଶ୍ଚିତ ଉତ୍ଥାପନ କରିବେ। ଆମେ ସଦାବେଳେ ବିଜୁ ଜନତା ଦଳ କହି ଆସିଛି, ରାଜ୍ୟବାସୀଙ୍କ ସ୍ୱାର୍ଥର ସେମାନେ ଦଳ ହେଲା ଜାଗ୍ରତ ପ୍ରହରୀ। ଆଜି ନୁହେଁ, ବର୍ଷ ବର୍ଷ ଧରି 97 ମସିହା ଠାରୁ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଦଳ ବି ହେଲା ଡିସେମ୍ବର 26 97ରେ, ସେତେବେଳେ ବନ୍ୟା ସାହାଯ୍ୟ କ୍ଷେତ୍ର ହଉ, କୋଇଲା ରୟାଲ୍ଟି କ୍ଷେତ୍ର ହଉ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ହଉ, ଏ ସବୁ କ୍ଷେତ୍ରରେ ଦଳ ତାର ଦାବି ରଖିଛି। ଆଜି ମଧ୍ୟ ଏସବୁ ଦାବିର ପ୍ରାସଙ୍ଗିକତା ଅଛି। ସେଇଥିପାଇଁ କାଲି ସଂସଦୀୟ ଦଳ ବୈଠକରେ ଆମର ପ୍ରିୟ ନେତା କହିଛନ୍ତି ଆମର ସାଂସଦମାନଙ୍କୁ ଏ ପ୍ରସଙ୍ଗ ଉତ୍ଥାପନ। ଯେତେବେଳେ ଏ ମୌସୁମୀ ଅଧିବେଶନ ଆସୁଛି ଏବଂ ଅନେକ ଜିନିଷ, ସେ ଡିଲିମିଟେସନଠୁ ହଉ ଆରମ୍ଭ କରି ଏସ୍ଆଇଆର୍ ହଉ, ଇତ୍ୟାଦି ଇତ୍ୟାଦି, ଏ ସମ୍ପର୍କରେ ଯଦି ସେ ନବୀନ ପଟ୍ଟନାୟକଙ୍କୁ ଆମେ ଓଡ଼ିଶା ଭିତରେ ସୀମାବଦ୍ଧ କରି ରଖିବା, ସେ ସର୍ବଭାରତୀୟ ସ୍ତରରେ ତାଙ୍କର ମତର ବି ଯଥେଷ୍ଟ ପ୍ରାସଙ୍ଗିକତା ରହିଛି। ଦିଲ୍ଲୀ ଯାଉଛନ୍ତି, ଯଦି କେଉଁ ସର୍ବଭାରତୀୟ ନେତା ଦେଖା କରି ସେ ତାଙ୍କ ମତ ରଖିବେ। ବରିଷ୍ଠ ନେତାମାନେ ଦଳ ଛାଡୁଛନ୍ତି ଏବଂ ଗୋଟେ ପ୍ରକାର ଗତକାଲି ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ ଯେ ବିଶ୍ୱାସଘାତକତା ଲୋକ ଅନେକ ଦଳରେ ରହିଥିଲେ ଏବଂ ଦେଖନ୍ତୁ। ନୂଆ ନେତୃତ୍ୱ ସୃଷ୍ଟି ହେଇପାରୁନି ଏଯାଏଁ। ନବୀନ ବାବୁ କାଲି ଯାହା କହିଛନ୍ତି, ଯଦି ଯେଉଁ ମାମଲାରେ ସେମାନେ ସବୁ ଛନ୍ଦି ହେଇଥିଲେ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ନବୀନ ବାବୁ ସେଇ ନେତାମାନଙ୍କୁ ଅଣଦେଖା କରିନାହାନ୍ତି ଏବଂ ସେ ଉତ୍ତର ମଧ୍ୟ କାଲି ସେ ରଖିଛନ୍ତି। ଅଣଦେଖା କରିନାହାନ୍ତି ସବୁ କ୍ଷେତ୍ରରେ। କଟକ ଜିଲ୍ଲାର ଦୁଇଟି କ୍ଷେତ୍ରରେ ମଧ୍ୟ ସେ ଅଣଦେଖା କାହାକୁ କରିନାହାନ୍ତି। ତେଣୁ ଯଦି ଜଣେ ଲୋକ ଏସବୁ ସତ୍ତ୍ୱେ ନିଜ ଲୋକଙ୍କୁ ବି ଦୂରେଇ ଦେଇନାହିଁ, ଅନ୍ତତଃପକ୍ଷେ ରାଜନୈତିକ ବ୍ୟକ୍ତିଙ୍କୁ ଦୂରେଇ ଦେଇନାହିଁ, ଏବେର ଯେଉଁ କାର୍ଯ୍ୟ ଯେଉଁ ସବୁ କରୁଛନ୍ତି ବା ପଦକ୍ଷେପ ନେଉଛନ୍ତି, ସିଏ ତାଙ୍କ ବିବେକକୁ ପଚାରନ୍ତୁ, ସେ କେତେ ଦୂର ବିଜୁବାବୁଙ୍କ ନାଁରେ ଗଠିତ ଦଳ ପ୍ରତି ନ୍ୟାୟ କରୁଛନ୍ତି। ବିଜୁବାବୁଙ୍କ ନାମରେ ଗଠିତ ଦଳକୁ ସେ ତାର ଯେଉଁ ନୀତି ଆଦର୍ଶକୁ ଉପେକ୍ଷା କରୁଛନ୍ତି, ସ୍ୱାର୍ଥ ପାଇଁ ଯାଉଛନ୍ତି।